ଉପଦ୍ରବରେ ଲୋକଙ୍କ କ୍ଷୟକ୍ଷତି ଦେଖିବାକୁ କରଞ୍ଜିଆ ବିଧାୟିକା ଚାଲିଲେ 7 କିଲୋମିଟର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ଦୁଧିଆଣୀ ରେଞ୍ଜରେ ବିଗତ ଏକ ମାସରୁ ଉର୍ଦ୍ଧ୍ୱ ସମୟ ହେବ ଝାଡ଼ଖଣ୍ଡୀ ହାତୀଙ୍କ ଉପଦ୍ରବ ଲାଗି ରହିଛି। ତେବେ ଦୀର୍ଘଦିନ ଧରି 23 ଟିକିଆ ହାତୀପଲଙ୍କ ଉପଦ୍ରବରେ ଅତିଷ୍ଠ ଗ୍ରାମବାସୀ ପୁଣି ଥରେ ଦୁଧିଆଣୀ ରେଞ୍ଜ ଅଫିସ ଘେରାଉ କରିଥିଲେ। ଗତ ମାସେ ଧରି ତାଟ, ପୁଞ୍ଜିଆ, ବିଉରିଆ, ନାକୁଡ଼ା, ମତା ଭଳି ଗାଁରେ ହାତୀ ମାତିଛନ୍ତି। ପନିପରିବା, ଘରଦ୍ୱାର ସହିତ କଦଳୀ ବଗିଚା ନଷ୍ଟ କରିଛନ୍ତି। ଏହାକୁ ନେଇ କରଞ୍ଜିଆ ବ୍ଲକର କାଦମଡକ ଗ୍ରାମର ପାଖାପାଖି ଶତାଧିକ ଲୋକେ ଘେରାଉ ପାଇଁ ଆଜି ଏକତ୍ରିତ ହୋଇ ରେଞ୍ଜ ଅଫିସ ଘେରାଉ କରିବା ସହିତ 220 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ତେବେ ସେହି ରାସ୍ତା ଦେଇ କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ ଯାଉଥିବା ବେଳେ ଭିଡ଼ ଦେଖି ଅଟକିଥିଲେ। ଉତ୍ତ୍ୟକ୍ତ ଲୋକ ଘେରାଉ କରିଥିବା ରେଞ୍ଜ ଅଫିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କଲାବେଳେ କରଞ୍ଜିଆ ବ୍ଲକ କାଦମଡକ ଗାଁର ମହିଳାମାନେ ବିଧାୟିକା ଓ କରଞ୍ଜିଆ ବନ ସଂରକ୍ଷକ ଅଧିକାରୀ ଏସିଏଫ୍ଙ୍କୁ କ୍ଷୟକ୍ଷତି ହୋଇଥିବା ସ୍ଥାନକୁ ଯିବାକୁ ଅନୁରୋଧ କରିଥିଲେ। ତେବେ ଲୋକଙ୍କ ଅନୁରୋଧକୁ ରକ୍ଷା କରି ପାଖାପାଖି 7 କିଲୋମିଟର ଦୂରରେ ଥିବା କ୍ଷତିଗ୍ରସ୍ତ ସ୍ଥାନକୁ ଗ୍ରାମବାସୀଙ୍କ ସହିତ ଚାଲି ଚାଲି ଯିବାକୁ ପଡ଼ିଥିଲା ବିଧାୟିକା ଓ କରଞ୍ଜିଆ ବନ ସଂରକ୍ଷକ ଅଧିକାରୀଙ୍କୁ। ତାଙ୍କ ସହିତ କରଞ୍ଜିଆ ଥାନା ଅଧିକାରିଣୀ ସରୋଜିନୀ ସିଂ ମଧ୍ୟ ସାଙ୍ଗରେ ଯାଇଥିଲେ। ଏହାପରେ ହାତୀ ଘଉଡ଼ାଇବାକୁ କୌଣସି ଆଖିଦୃଶିଆ ପଦକ୍ଷେପ ନେଉନଥିବାର ଅଭିଯୋଗ ଓ ବନ ବିଭାଗ ଉପରେ ଅତିଷ୍ଠ ଥିବା ଗ୍ରାମବାସୀ କ୍ଷତିଗ୍ରସ୍ତ ଘର, ଉଜୁଡ଼ା ପନିପରିବା ଫସଲ ସବୁ ଦେଖାଇବା ସହିତ ଗ୍ରାମଦେବୀଙ୍କ ଠାକୁରାଣୀ ଶାଳର ଉନ୍ନତିକରଣ ବାବଦକୁ ମଧ୍ୟ ଦାବି ରଖିଥିଲେ ଲୋକେ।